ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା କି ଅଲଗା ଅଲଗା କ୍ୟାଟେଗୋରୀର ଭିଡ଼ିଓ ବନେଇଲେ ୟୁଟ୍ୟୁବ୍ ମନିଟାଇଜେସନ୍ ଦେବ କି ନାହିଁ। ଯେମିତିକି ଦେଖନ୍ତୁ, ଏଇଟା ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ରେ ଦେଖନ୍ତୁ, ବହୁତ ପ୍ରକାର ଅଛି। AI video ଅଛି, ତାପରେ ଏମିତି ମେସିନ୍ ଭିଡ଼ିଓ ଅଛି, ବହୁତ ପ୍ରକାର ଭିଡ଼ିଓ ଅଛି। ଦେଖନ୍ତୁ, ଆପଣ ଚାହିଁଲେ ତିନି ଚାରିଟି କ୍ୟାଟେଗୋରୀରେ ମଧ୍ୟ ଭିଡ଼ିଓ ବନେଇ ପାରିବେ ଏକା ସାଥିରେ। ଯେମିତିକି ଦେଖନ୍ତୁ, vlog plus comedy, gaming plus education, news analytics, cooking and entertainment. ଏଥିରେ କିଛି ସମସ୍ୟା ନାହିଁ, ସିଧା ସିଧା ଲେଖା ହେଇଛି। ଦେଖନ୍ତୁ, ଚ୍ୟାନେଲ୍ କେମିତି ଡିମନିଟାଇଜେସନ୍ ହେଇଥାଏ। ଯେମିତିକି ଏକା ସହିତ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଭିଡ଼ିଓ ବନେଇଲେ ଡିମନିଟାଇଜେସନ୍ ହେଇନଥାଏ। ହେଇଥାଏ କେମିତି ଦେଖନ୍ତୁ, ୟୁଟ୍ୟୁବ୍ ପଲିସି ଭାଙ୍ଗିଲେ, ଯେମିତି ଅସଭ୍ୟ ଭାଷା, ଗାଳି ଗୁଲଜ, ଅହିଂସା, ରକ୍ତପାତ ଆଉ ଅପମାନ, ଭୁଲ ସୂଚନା କିମ୍ବା କପିରାଇଟ୍, ଯେମିତି ଅନ୍ୟଙ୍କ ଗୀତ, video, film clip, reused content, ଏମିତିକି ଆଉ ଆଡ଼ଭର୍ଟାଇଜ୍ ଅନଫ୍ରେଣ୍ଡଲି କଣ୍ଟେଣ୍ଟ, ଯେମିତିକି ମଦ, ଗୁଟକା, ଡ୍ରଗ୍ସ, ଅତ୍ୟଧିକ ବ୍ଲଡ଼, ଆଡଲ୍ଟ କଣ୍ଟେଣ୍ଟ, ସେନ୍ସିଟିଭ୍ ବିଷୟରେ ଭୁଲ ଦାବି କଲେ ଚ୍ୟାନେଲ୍ଟି ଡିମନିଟାଇଜେସନ୍ ହେଇଯାଇଥାଏ। ଆଉ ଏକା ସହିତ ଚାରି ପାଞ୍ଚଟି କଣ୍ଟେଣ୍ଟରେ ଭିଡ଼ିଓ କଲେ ମଧ୍ୟ ଚ୍ୟାନେଲ୍ ଡିମନିଟାଇଜେସନ୍ ହୁଏ ନାହିଁ। କେବଳ ଆପଣ ଯଦି ୟୁଟ୍ୟୁବ୍ ପଲିସିର ନିୟମକୁ ଉଲ୍ଲଙ୍ଘନ କରିବେ, ତେବେ ଡିମନିଟାଇଜେସନ୍ ହେବାର ସମ୍ଭାବନା ବହୁତ ଅଧିକ। ସମ୍ଭାବନା ଅଧିକ କ'ଣ, ପୁରା ଡିମନିଟାଇଜେସନ୍ ଏବଂ ଡିଲିଟ୍ ମଧ୍ୟ ହେଇଯାଇପାରେ। ଏମିତି ବିଭିନ୍ନ କ୍ୟାଟେଗୋରୀର ଭିଡ଼ିଓ ରହିଲେ ମଧ୍ୟ ଚ୍ୟାନେଲ୍ଟି ମନିଟାଇଜେସନ୍ ହେବ, କିନ୍ତୁ ଆମକୁ କିଛି ରୁଲ୍ ଆଉ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ମାନିକି ଚାଲିବା ପାଇଁ ପଡ଼ିବ। ଯଦି ଆମେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଆଉ ରୁଲ୍କୁ ମାନିକି ଚାଲୁଛେ, ତେବେ ଆମକୁ ମନିଟାଇଜେସନ୍ ହେବାରେ କେହି ବି ରୋକିପାରିବେନି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଏମିତି ଭିଡ଼ିଓ ଦେଖିବା ପାଇଁ ଆଗକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।